କର୍ମଚାରୀ ମହାସଂଘରେ ଡାକରାରେ ଆମେ ଆସିଥିଲୁ। ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଦିବସରେ ସେ ସମ୍ପୂର୍ଣ୍ଣ ରୂପେ ଚୁକ୍ତିଭିତ୍ତିକ ଓଡ଼ିଶା ଉଚ୍ଛେଦ ହେଲା ବୋଲି ଘୋଷଣା କଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ କନିଷ୍ଠ ଶିକ୍ଷକମାନେ ଚୁକ୍ତିଭିତ୍ତିକ ହୋଇ ମଧ୍ୟ ଆମେ ସେଥିରୁ ବଞ୍ଚିତ ହେଲୁ, ଯେଉଁଥିପାଇଁ କି ଆଜି ଆମର ଏହି ମହାସମାବେଶ ଆମ କନିଷ୍ଠ ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ଆମର ସମସ୍ତ ଓଡ଼ିଶାରୁ 30 ହଜାର ପିଲାର ଆପଣମାନେ ଦେଖିପାରୁଥିବେ ବ୍ୟାନର ମାଧ୍ୟମରେ ସବୁ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠାରେ ଉପସ୍ଥିତ ଅଛନ୍ତି, ମାଆମାନେ ଉପସ୍ଥିତ ଅଛନ୍ତି, ଆପଣମାନଙ୍କର ଭିନ୍ନକ୍ଷମ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏତେ ଖରାରେ ମାନେ ଆପଣମାନେ ଜାଣିପାରୁଥିବେ କେତେ ଅବହେଳିତ ଆମେମାନେ ହେଇଛୁ। ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି ସେତେ ପର୍ଯ୍ୟନ୍ତ ଆମେ ଏମିତି ରାଜନୀତି ମୁଖ୍ୟମନ୍ତ୍ରୀ 15 ଅକ୍ଟୋବର 2022 ଯେଉଁ ଘୋଷଣା କରିଥିଲେ ତା ଐତିହାସିକ ଘୋଷଣା ଭାବେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁକ୍ତିଭିତ୍ତିକ ପ୍ରଥା ସାରା ଓଡ଼ିଶାରୁ ଉଚ୍ଛେଦ ହେଲା ବୋଲି ଘୋଷଣା କଲେ, କିନ୍ତୁ ଦୁଃଖ ଓ ପରିତାପର ବିଷୟ ଓଡ଼ିଶାରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କଲେ ନାହିଁ। ଆମେ 2 ଦାବି ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ପ୍ରଥମ ଦାବି ହେଲା ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଚୁକ୍ତିଭିତ୍ତିକ ପ୍ରଥା କନିଷ୍ଠ ଶିକ୍ଷକମାନଙ୍କ ପାଇଁ ଉଚ୍ଛେଦ ହେଉ। ଦ୍ୱିତୀୟ କଥା ହେଲା ସେମାନେ କାର୍ଯ୍ୟ କରୁଥିବା 6 ବର୍ଷରୁ ମୂଳ ଚାକିରିରେ ଗଣନା କରି ଇମ୍ପ୍ରୁଭମେଣ୍ଟ ପ୍ରଦାନ କରିବେ। ଏହି 2 ଦାବି ନେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଯେପର୍ଯ୍ୟନ୍ତ ଦାବି ସରକାର ଗ୍ରହଣ କରିନାହାନ୍ତି ସେପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ହଟିବୁ ନାହିଁ। ମାନ୍ୟବର ସରକାରଙ୍କ ସହିତ ଆଗରେ ବହୁତ ବାର ଆମେ ଆଲୋଚନା କରୁଛୁ, ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଏହି ଦାବି ଆମର ଯଥାର୍ଥ ଦାବି, ପ୍ରାସଙ୍ଗିକ ଦାବି। ତେଣୁ ଆମେ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଏହି ଘୋଷଣା କରନ୍ତୁ, ନଚେତ ଆନ୍ଦୋଳନ ଜାରି ରହିବ। ଗୋଟେ ଜିନିଷ ହେଉଛି ଯେ ଯେତେବେଳେ ସରକାର ଘୋଷଣା କଲେ ଜନ୍ମଦିନ ଆପଣ କହୁଥିଲେ, ତାହେଲେ ଆପଣଙ୍କ ଦାବି କ'ଣ ପାଇଁକି ସରକାର ପୂରଣ କରୁନାହାନ୍ତି? ଦେଖନ୍ତୁ, 57,000 କର୍ମଚାରୀ ପ୍ରଥମ ଦାବିରେ ଯେତେବେଳେ ଉଚ୍ଛେଦ ହେଲେ ସେତେବେଳେ ଉପକୃତ ହେଲେ, କିନ୍ତୁ 10,000 କନିଷ୍ଠଙ୍କୁ ବୈମାତୃକ ମନୋଭାବ ଦେଖାଇ ଉଦାରଶୀଳତା ଦେଖାଇ ସେ ତାଙ୍କୁ ଅଟକାଇ ରଖିଛନ୍ତି। ତେଣୁ ବାରମ୍ବାର ଆମେ ଅନୁରୋଧ କରୁଛୁ ତାକୁ ତୁରନ୍ତ ଉଚ୍ଛେଦ କରାଯାଉ। ଏହା ସରକାରଙ୍କର ମାନବିକତା ଉପରେ ନିର୍ଭର କରେ, ପ୍ରଥମ ଶିକ୍ଷାର ଗୁରୁତ୍ୱ ଉପରେ ନିର୍ଭର କରେ, ଛୋଟ ଛୋଟ କମଳମତୀମାନଙ୍କ ଶିଶୁର ଭାଗ୍ୟ ବିଷୟ ଉପରେ ନିର୍ଭର କରେ। ତେଣୁ ଆମେ ଅନୁରୋଧ କରୁଛୁ ସରକାର ତୁରନ୍ତ ଚତୁର୍ଥୀୟ ପ୍ରଥାକୁ ଗଣଶିକ୍ଷକମାନଙ୍କ ପ୍ରତି ଉଚ୍ଛେଦ କରନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଭାବୁଛନ୍ତି ଯେ ଆପଣ ଏଇ ଯେଉଁ ଧାରଣା ଦେବେ ସରକାର ଆପଣଙ୍କର ଦାବିକୁ ପୂରଣ କରିବେ? ନିଶ୍ଚିତ ଭାବେ 4.5 କୋଟି ଓଡ଼ିଆଙ୍କର ମୌଡ଼ମଣି, ଯିଏକି ଲୋକପ୍ରିୟ ପ୍ରତିନିଧି ଭାବେ ମୁଖ୍ୟମନ୍ତ୍ରୀ ଭାବେ ସୁନାମ ଅର୍ଜନ କରିଛନ୍ତି, ସେ ନିଶ୍ଚିତ ଆମେ 10,000 ଗଣଶିକ୍ଷକଙ୍କ ଦୁଃଖ ଶୁଣିବେ। 10,000 ଶିକ୍ଷକଙ୍କ ପରିବାର ମିଶାଇକି ପ୍ରାୟ 100,000 ପରିବାର ଉପକୃତ ହେବେ। ସେଥିପାଇଁ ଆମେ ଅନୁରୋଧ କରୁଛୁ ସେମାନେ ନିଶ୍ଚିତ ମୁଖ୍ୟମନ୍ତ୍ରୀ ଆମ ଦରଦୀ ମୁଖ୍ୟମନ୍ତ୍ରୀ ଆମ କଥା ନିଶ୍ଚୟ ଶୁଣିବେ ଓ ଚୁକ୍ତିଭିତ୍ତିକ କଥା ଉଚ୍ଛେଦ।